ଆମର ଯୁବ ଛାତ୍ର ମହିଳା ସଂଗଠନ ଯୋଉ ଛାମୁଆ ସଂଗଠନ ମାନେ ଅଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ ଜୋନାଲ କମିଟି, ବ୍ଲକ ଏବଂ ଫର୍ମାଲ ଲୋକାଲ ବଡିଜ ପ୍ରେସିଡେଣ୍ଟସ୍ ମାନେ, ତା ସେଥିରେ ଆମର ଯେତେ ସବୁ ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର କଟକର କ୍ୟାମ୍ପସ କମିଟି ଜଏନ କରାଯାଇଛି, ସେମାନେ ଯୋଗ ଦେବେ। ଅନ୍ୟ 2000 ପାଖାପାଖି ପ୍ରତିନିଧି ପ୍ରଥମ ଦିନ ଯୋଗ ଦେବେ। ସେଠି ଆମର ଟପିକ ହେଉଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ, ଏବଂ 30 ତାରିଖ ଦିନ ଯୋଉ କରାଯିବ ସେଥିରେ ମଧ୍ୟ ସମସ୍ତ ମାନ୍ୟବର ସାଂସଦ ବିଧାୟକ ମାନେ ଯୋଗ ଦେବେ, ଏବଂ ଯେଉଁମାନେ ଡିପ୍ୟୁଟେଡ୍ ଏମ୍ଏଲ୍ କ୍ୟାଣ୍ଡିଡେଟ୍, ତା ସେଥିରେ ବିଜୁ ଜନତା ଦଳ ଷ୍ଟେଟ୍ ଅଫିସ ବିଅରସ୍, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ବ୍ଲକ ଏବଂ ସହରାଞ୍ଚଳ ପ୍ରେସିଡେଣ୍ଟ ମାନେ ଯୋଗ ଦେବେ। ତା ସେଥିରେ ଡିଷ୍ଟ୍ରିକ୍ଟରେ ଆମର ବିଜୁ ଜନତା ଦଳର ନିର୍ବାଚିତ ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ପ୍ରଶିକ୍ଷିତ କରିବା ପାଇଁ କିମ୍ବା ତାଙ୍କ ସାଙ୍ଗରେ ମତ ବିନିମୟ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ କରୁ, ଏବଂ ଚଳିତ ବର୍ଷ ସେ ମତ ବିନିମୟ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର ଠାରେ 29 ଆଉ 30 ନିର୍ଦ୍ଧାରିତ ହେଇଛି। 29 ଦିନ ଏ ବିଷୟରେ ବିସ୍ତାରିତ ଭାବରେ ଆମର ସୂଚନା ଦେବେ ଡକ୍ଟର ଅରୁଣ ସାହୁ, ଶ୍ରୀ ପ୍ରଣବ ବଳବନ୍ତରାୟ ବିସ୍ତାରିତ ଭାବରେ ସୂଚନା ଦେବେ। କେବଳ ମୁଁ କହିବାକୁ ଚାହେଁ ଯେ ପ୍ରଥମ ଦିନ ଆମର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଯୁବ ଛାତ୍ର ମହିଳାଙ୍କର ସେମାନେ ବିଧାୟକ ସାଂସଦ ମାନେ ସେମାନେ ଯୋଗ ଦେବେ। ଦ୍ୱିତୀୟ ଦିନ ଆମ ଦଳର ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ଠାରୁ ନେଇ ଆମର ଅରବା ଆଉ ଯେଉଁ ପୌରାଞ୍ଚଳ ଆଉ ଗ୍ରାମାଞ୍ଚଳର ଯେଉଁ ଚେୟାରମ୍ୟାନ୍ ମାନେ ଇଲେକ୍ଟ୍ରିକ୍ ବା ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କଠୁ ନେଇ ମେୟରଙ୍କ ଯାଏଁ ସେମାନେ ଯୋଗ ଦେବେ, ଏବଂ କର୍ପୋରେଟର ମାନେ ଏଇ ଟ୍ୱିନ୍ ସିଟିର କଟକ ଭୁବନେଶ୍ୱରର ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନବୀନ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସାଙ୍ଗେ ଅବହିତ କରିବା ସାଙ୍ଗରେ ବିଜୁ ଜନତା ଦଳ ଲୋକଙ୍କର ବଳ, ଲୋକଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଆମେ ନିଜକୁ ପୁନରୁତ୍ସର୍ଗ କରିବୁ, ଏବଂ ଏ ପଦଯାତ୍ରା ପରେ 2 ନଭେମ୍ବର ଜିଲ୍ଲା ସ୍ତରରେ ଏକ ସାମୂହିକ ଶପଥ ପାଠରେ ତାହା ଶେଷ କରାଯିବ, ଏହା ସଭାପତି ମହୋଦୟଙ୍କର ନିର୍ଦ୍ଦେଶ। ଏବଂ ତା ସାଙ୍ଗରେ ଏକୁ କାର୍ଯ୍ୟକ୍ରମକୁ ଅନୁପାଳନ କରିବା ପାଇଁ ଆମ ଯେଉଁ ଏଇ ଯେଉଁ ରୁଟିନ୍ କାର୍ଯ୍ୟକ୍ରମ ପ୍ରସ୍ତୁତି ଆମେ କରୁ, ଏବଂ ସେ ପ୍ରସ୍ତୁତି ଆପଣମାନେ ଜାଣନ୍ତି ଯେ ବର୍ଷକୁ ଆମେ ଏଇ ଯେଉଁ ପଦଯାତ୍ରା ଆଗରୁ 2-3 ଏବଂ ଏଥିରେ ଆଉ ଯେଉଁ ହେଲା ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବ।